ମାନେ ସେ ଦଶମ ପାସ୍ ହବ, ତାକୁ ଭଲ ପାଇବି। ଆଉ ଦଶମ ପାସ୍ ହେଲେ ଭଲ ପାଇବ? ବାପା ବୋଉ ସାଙ୍ଗରେ କଥାବାର୍ତ୍ତା କରିକି ଆମେ, ମୁଁ ମୋ ବାପା ବୋଉକୁ ନେଇକି ଯିବି। ତାଙ୍କ ଘରେ 4ଟା ଚେୟାର ପଡ଼ିବ, 5ଟା ଚେୟାର। ମୁଁ ବସିବି, ମୋ ବୋଉ ବସିବ, ମୋ ବାପା ବସିବ, ତାଙ୍କ ବୋଉ ବସିବ, ତାଙ୍କ ବାପା ବସିବ, ତାଙ୍କ ଝିଅ ବସିବ। 6ଟା ଚେୟାର, 3 3 ଜଣ ବସିକି ଫାଇନାଲ କରିବୁ, ମୁଁ ତମ ଝିଅକୁ ଭଲ ପାଉଛି, ଆଉ ତମର ଟଙ୍କା କେତେ ଦଉଛ ଦିଅ, ଡିମାଇଟ୍ ଭୋଜିରେ କେତେ ଟଙ୍କା ଲାଗିବ। 70 80 ହଜାର। ହଜାର ଲୋକ ପାଇଁ ସେ ଅନୁସାରେ। ଓ ହଜାର, ଲକ୍ଷେ, ଲକ୍ଷେ, ତା ଲକ୍ଷେ ପରେ ଲାଗିବ। ଲକ୍ଷେ ଟଙ୍କା ଦବ ଆଉ ଫୁଲମାଳ ପକେଇ ବାହାଘର କରିଦବା। ଆଉ ଆଉ ଝିଅ ଶାଢ଼ୀ ପିନ୍ଧିବ ନା ନାଇଁ? ଝିଅ ଶାଢ଼ୀ ପିନ୍ଧିବନି ବାହା ହେଲା ପରେ। ଆଉ ବ୍ଲାଉଜ? ଶାଢ଼ୀ ପିନ୍ଧିବ, କାଚ ବ୍ଲାଉଜ, ସାୟା ସବୁ ପିନ୍ଧିବ ନା। ଆଉ ତାପରେ ବ୍ଲାଉଜ ସାୟା ପିନ୍ଧିବ, ବ୍ଲାଉଜ, ବ୍ଲାଉଜ, ବ୍ଲାଉଜ ପିନ୍ଧିବ, ତାପରେ ଛାୟା ପିନ୍ଧିବ। ଇଏ ସବୁ ପିନ୍ଧିବ, ଶିଖେଇ ପିନ୍ଧିବ, ଶିଖେଇଦେବି। ଆଉ ତମେ କେମିତି ଶିଖେଇବ? ପିନ୍ଧିବ, ଚୁଡ଼ି ପିନ୍ଧିବ, ଲୁଗା ପିନ୍ଧିବା ତମେ ଶିଖେଇଦବ। ଆଉ ବ୍ଲାଉଜ କେମିତି ପିନ୍ଧା ହବ ସବୁ ଶିଖେଇଦେବି। ବ୍ଲାଉଜ ପିନ୍ଧାବି ତାହେଲେ ଭଲ ଶିଖେଇବା। ଛାୟା ପିନ୍ଧେଇଦେବି। ଛାୟା ବି ଶିଖେଇଦବ? ଆଉ ଚଡ଼ି ତ ପିନ୍ଧା ଆଗରୁ ଶିଖିଥିବ। ଆଉ